ବଂଶୀ। ସରୁ ବାଉଁଶରେ ସାତଟି ରନ୍ଧ୍ର। ଗୋଟିକିଆ ରନ୍ଧ୍ରରେ ଓଠ ଲଗେଇଲେ ଭାସି ଆସେ ସମ୍ମୋହନକାରୀ ଧ୍ୱନି। ସେ ଧ୍ୱନି କାନରେ ବାଜିଲେ ଚହଲି ଉଠେ ଛାତି, ଦୋହଲି ଉଠେ ମନ। ରାଧାକୃଷ୍ଣଙ୍କ ପ୍ରେମରେ ଜୁଡ଼ୁବୁଡ଼ ହେଇଉଠେ ହୃଦୟ ଉଦ୍ୟାନ। ବାଲ୍ୟକାଳରୁ ସେଇ ବଂଶୀର ମାୟାରେ ପଡ଼ିଯାଇଥିଲେ ସେ। ବୁଲା ବିକାଳିଠୁ ବଂଶୀଟିଏ କିଣି ଆଣିଥିଲେ ସତ, ହେଲେ ବଜେଇବା ଜାଣିନଥିଲେ। ବିନା ଗୁରୁରେ, ବିନା ପ୍ରଶିକ୍ଷଣରେ କେବଳ ନିଜ ଆଗ୍ରହ ଓ ଉଦ୍ୟମକୁ ଆଧାର କରି ବଂଶୀବାଦନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରିଥିବା ଓ ସାରା ବିଶ୍ୱରେ ଓଡ଼ିଶାକୁ ଗୌରବମଣ୍ଡିତ କରିଥିବା ସେହି ପ୍ରସିଦ୍ଧ ଶିଳ୍ପୀ ଜଣକ ହେଉଛନ୍ତି ଗୁରୁ professor Mohini Mohan Patnaik. Divine, divine feeling and divine flute. ତା ନାଁ ହେଉଛି ଡିଭାଇନ୍ ଫ୍ଲୁଟ୍। ଇଣ୍ଡିଆନ୍ ଯେଉଁ ବମ୍ବୁ ଫ୍ଲୁଟ୍, ତାକୁ କୁହାଯାଇଛି divine flute, very top in the country, world. କେଉଁଠି ଆଉ ବାଉଁଶ ବଇଛି ନାହିଁ, କେଉଁଠି ଲୁହା, କେଉଁଠି ପିତ୍ତଳ, କେଉଁଠି ସୁନା, କେଉଁଠି କାଠ, କିନ୍ତୁ ଇଣ୍ଡିଆରେ ହେଉଛି ବାଉଁଶ ବଇଛି। କଳା, ଭାସ୍କର୍ଯ୍ୟ, ସଙ୍ଗୀତ ଓ ସଂସ୍କୃତିର ମାଟି ପୁରୀରେ ଏକ ଜମିଦାର ପରିବାରରେ ଜନ୍ମ ହୋଇଥିଲେ ମୋହିନୀ ମୋହନ। ଅଥଚ ପରିବାରରେ ସମସ୍ତେ ଥିଲେ କଳାର ପରିପନ୍ଥୀ। ବାପା ଚାହୁଁଥିଲେ ପାଠ ପଢ଼ି ଚାକିରି କରିବା ପାଇଁ, କିନ୍ତୁ ପୁଅର ଇଚ୍ଛା ବଂଶୀବାଦନ। ମୋହିନୀ ମୋହନ ପଢ଼ାପଢ଼ି କଲେ, ଚାକିରି କଲେ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ବଂଶୀ ତାଙ୍କୁ ଦେଲା ସ୍ୱତନ୍ତ୍ର ପରିଚୟ। 1980 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀର ଅଧ୍ୟାପକ ଭାବେ ନିଯୁକ୍ତି ତାଙ୍କ ଜୀବନକୁ ଏକ ନୂଆ ମୋଡ଼ ଦେଇଥିଲା। ଜଣେ ନିଷ୍ଠାବାନ ଅଧ୍ୟାପକ ଓ ଗୁରୁ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇ ସେ ଭାରତବର୍ଷରେ ଜଣେ ଯଶସ୍ୱୀ ବଂଶୀବାଦକ ରୂପେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। କେବଳ ଭାରତରେ ନୁହେଁ, ପାଶ୍ଚାତ୍ୟ ଦେଶରେ ମଧ୍ୟ ବହୁବାର ବଂଶୀ ପରିବେଷଣ କରିଛନ୍ତି ସେ। ଆକାଶବାଣୀ ଏବଂ ଦୂରଦର୍ଶନର ଏ ଗ୍ରେଡ୍ କଳାକାର ଭାବେ ସୁନାମ ଅର୍ଜନ କରିଥିବା ଶ୍ରୀ ପଟ୍ଟନାୟକ ସୁରମଣି ସମ୍ମାନ, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଉତ୍କଳ ଜ୍ୟୋତି ସମ୍ମାନ, କାଲିଫର୍ଣ୍ଣିଆର ସୁରତାଳ ସମ୍ମାନ, ଆମେରିକାର ସନିଭ୍ୟାଲ ସଙ୍ଗୀତ ଧ୍ୱନି ସମ୍ମାନ, ରାଜୀବ ଗାନ୍ଧୀ ଫାଉଣ୍ଡେସନ ସମ୍ମାନ, ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଆଦିରେ ସମ୍ମାନିତ ହୋଇଛନ୍ତି। ସେଭଳି ଜଣେ ସ୍ୱନାମଧନ୍ୟ ବଂଶୀବାଦକଙ୍କୁ ଚଳିତ ବର୍ଷ ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ପ୍ରବର୍ତ୍ତିତ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯିବା ଅବସରରେ ତାଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭନାସ। ମୁଁ ଡିଲାଇଟେଡ଼ ହେଇଗଲି ଯେ ମୋତେ ଇମ୍ଫା ଦେଇଥିଲା 90ରେ ଗୋଟେ ଫାଷ୍ଟ ଆୱାର୍ଡ଼, ଏଇଟା ହେଉଛି ସେକେଣ୍ଡ ଆୱାର୍ଡ଼। ସେଥିରେ ମ୍ୟାଡ଼ାମ୍ ପଣ୍ଡା ଥିଲେ, ଇଲା ପଣ୍ଡା। ତେଣୁ ମୁଁ ଦେଖିଲି ଯେ after a decade, many decades, ମୋତେ ଫେରେ ସମ୍ମାନ ଦେଇଛନ୍ତି। ସେଥିପାଇଁ ମୁଁ ଇମ୍ଫା ସହିତ କୃତଜ୍ଞ and all officials of the IMFA. ମୁଁ ତାଙ୍କ ପାଖକୁ ସମ୍ମାନ ଜଣାଉଛି, ନମସ୍କାର ଏଇଠି କରୁଛି।